ବିଷୟରେ କଣ ପାଇଁ ଏମିତି ଚାଲିଛି, ଆପଣମାନେ ଜାଣିଛନ୍ତି ନା ଅଜଣା ଅଛନ୍ତି? କରୋନା ସଂକ୍ରମଣର ମୁକାବିଲାକୁ ନେଇ ଘଡ଼ିସନ୍ଧି ସମୟ ଦେଇ ଗତି କରୁଛି ଦେଶ। ମୁକାବିଲା ପାଇଁ ଏକଜୁଟ ହୋଇଛନ୍ତି ଦେଶବାସୀ। ସରକାରୀ ହେଉ କି ବେସରକାରୀ ସଂସ୍ଥା, ନିଜ ନିଜ ସ୍ତରରେ ରହି ସାଧାରଣ ଜନତାଙ୍କୁ ସଚେତନ କରି ସୁରକ୍ଷିତ ରହିବାକୁ ପରାମର୍ଶ ଦେବା ସହିତ ସତର୍କତାର ବାର୍ତ୍ତା ପହଞ୍ଚାଉଛନ୍ତି। ସେହିପରି ଆଜି ବାରିପଦାସ୍ଥିତ ଏସିଏସ୍ଓ ସର୍ବେଶ୍ୱର ନାୟକ, ବାରିପଦା ଉପଜିଲ୍ଲାପାଳ, ତହସିଲଦାର ଓ ଯୁବ ସ୍ୱେଚ୍ଛାସେବୀ ଶୈଳେଶ କୁମାର ଗିରି, ଦେବଦତ୍ତ ଆଚାର୍ଯ୍ୟ, ଦୀପ ପ୍ରକାଶ ମହାନ୍ତ, ଅକ୍ଷୟ ଅଭିଷେକ ନାୟକ, ସୁନାରଣା ପ୍ରମୁଖ ବାରିପଦାସ୍ଥିତ 15 ନମ୍ବର ୱାର୍ଡରେ ପହଞ୍ଚି ମାସ୍କ, ଗ୍ଲୋଭ୍ସ, ସାବୁନ ଆଦି ବିତରଣ କରିବା ସହ ଲୋକଙ୍କୁ କରୋନା ବାବଦରେ ବୁଝାଇଥିବା ଦେଖିବାକୁ ମିଳିଛି। ତେବେ ଯୁବଗୋଷ୍ଠୀଙ୍କର ଏହିଭଳି ପ୍ରୟାସ ନିଶ୍ଚିତ ଭାବରେ ଆସନ୍ତା ଦିନରେ କରୋନାକୁ ମୁକାବିଲା କରିବା ପାଇଁ ଏକ ଉଦାହରଣ ପାଲଟିବା ସହିତ ଲୋକଙ୍କୁ ବିଶ୍ୱାସ ଓ ଭରସା ଭରିଦେବ, ଏଥିରେ ତିଳେ ମାତ୍ର ଚିନ୍ତା ନାହିଁ। ଏହି ଯୁବଗୋଷ୍ଠୀଙ୍କୁ ସାଧାରଣରେ ସ୍ୱାଗତ କରିବା ସହିତ ଲୋକମାନେ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଦେଶର ଏଭଳି ବିପଦ ସମୟରେ ବଡ଼ ବଡ଼ ବାବୁମାନେ ଏବଂ ରାଜନେତାମାନେ ଘରେ ବସିଥିବା ବେଳେ ଏହାକୁ ମୁକାବିଲା କରିବା ପାଇଁ ଯେଉଁ ଯୁବଗୋଷ୍ଠୀ ତଥା ଏହି ସ୍ୱେଚ୍ଛାସେବୀମାନେ ଏଭଳି ନିର୍ଭୀକତାର ସହିତ କାର୍ଯ୍ୟ କରୁଛନ୍ତି, ତାହା ସଭିଙ୍କ ପାଇଁ ଏକ ଉଦାହରଣ ନିଶ୍ଚିତ ଭାବରେ। ପରିଚୟ ପ୍ରଦାନ କରନ୍ତୁ। ଦେବଦତ୍ତ ଆଚାର୍ଯ୍ୟ। ଆଜ୍ଞା, ତ ଆଜି ଯେ ଆମେ ଏଇ ଯୋଉ ୱାର୍ଡ ନମ୍ବର 15ରେ ଆପଣ ସଚେତନତା କରାଇଲେ, ତାର ମୂଳ ଲକ୍ଷ୍ୟ କ'ଣ ଥିଲା? ଦେଖନ୍ତୁ, ଆଜି ଆମର କରୋନା ପାଇଁ ଯେଉଁ ସଚେତନତା ପ୍ରୋଗ୍ରାମ କରିଥିଲୁ, ଆମର ଏସ୍ ସାର୍, ନାୟକ ସାର୍ ଅଧ୍ୟକ୍ଷତାରେ, ପ୍ଲସ୍ ଆମର ବାରିପଦା ସଦର ଆମର ତହସିଲଦାର ସାର୍ ଆଣ୍ଡ ସବ୍ ସାର୍ ସମସ୍ତଙ୍କ ଉପସ୍ଥିତିରେ ଆମେ କରୋନା ସଚେତନତା କରିଲୁ। କେମିତି ସୋସିଆଲ ଡିଷ୍ଟାନ୍ସ କେମିତି ରହିବ, ତା ଭିତରେ କେମିତି ଲୋକ ସଚେତନତା ହେବେ, ପ୍ଲସ୍ ଆମର ସାନିଟାରୀ ଆଇଟମ୍ସ ହଉ କି ଆପଣଙ୍କର ଗ୍ଲୋଭ୍ସ, ମାସ୍କ ଏସବୁ ମାନେ ଡିଷ୍ଟ୍ରିବ୍ୟୁସନ୍ କଲୁ। ଆଉ ଲୋକମାନଙ୍କୁ ସଚେତନତା ଏହା କଲୁ ଯେ ଆମେ କରୋନାରୁ କେମିତି ରକ୍ଷା କରିପାରିବୁ, କାହିଁକି କାର୍ଯ୍ୟକ୍ରମ ଚାଲିଛି, ଏଥିରେ ଆପଣ କିଛି ବାର୍ତ୍ତା ଦେବେ କି? ପ୍ରଧାନମନ୍ତ୍ରୀ ଯେଉଁ କହିଛନ୍ତି 21 ଦିନର ଲକଡାଉନ, ତାକୁ ଅବଧି ନେଇ ଆମେ ମୟୂରଭଞ୍ଜରେ ଆଜି ୱାର୍ଡ ନମ୍ବର 15ରେ ଆମେ ଆଜି କରୋନାର ସଚେତନତା କରାଇଛୁ, ଯାହା ପାଇଁକି ଆମେ ଆଜି ଏସ୍ ସି ଏସ୍ ନାୟକ ସାର୍ଙ୍କ ଅଧ୍ୟକ୍ଷତାରେ ଗ୍ଲୋଭ୍ ଆଉ ମାସ୍କ ସବୁ ବଣ୍ଟନ କରିଥିଲୁ ୱାର୍ଡ ନମ୍ବର 15ରେ ଆଉ ଶୈଳେଶ କୁମାର ଗିରି, ଯୁବ ସମାଜସେବୀ, ବାରିପଦା, ମୟୂରଭଞ୍ଜ। ଆଜି ଯେଉଁ ଆପଣଙ୍କର ଯେଉଁ 15 ନମ୍ବର ୱାର୍ଡରେ ଯେଉଁ କରୋନାର ସଚେତନତା ଆପଣ କାର୍ଯ୍ୟକ୍ରମ ରଖିଛନ୍ତି, ଏହାର କ'ଣ ଆକ୍ଚୁଆଲି ରହୁଛି, ତା ବିଷୟରେ ଟିକେ ବିସ୍ତୃତ ଆଲୋଚନା କରି ଦେବେ। ଦେଖନ୍ତୁ, ବର୍ତ୍ତମାନ କରୋନା ଏକ ମହାମାରୀ ରୂପରେ ପୁରା କାୟା ବିସ୍ତାର କରିସାରିଲାଣି ଅଲରେଡ଼ି। ଯଦି ଆମେ ତାର ସଚେତନ ନ ହେବା, ସେ ଆଗାମୀ ଦିନରେ ବହୁତ ପ୍ରୋବ୍ଲେମ୍ କରାଇବ। ତେଣୁକରି ବର୍ତ୍ତମାନ ଆମେ ଲୋକଙ୍କୁ ସବୁ ସଚେତନ କରାଉଛୁ। ସାନିଟାଇଜେସନ୍ ଦ୍ୱାରା ହାତ ବାରମ୍ବାର ଆମେ ହାତକୁ ସଫା କରିବା, ମାସ୍କ ପିନ୍ଧିକି ଆମେ ରହିବା, ତା ସହିତ ଘରୁ ନ ବାହାରିକି ସମଦୂରତା ମେଣ୍ଟେନ୍ କରିକି ଯଦି ରହିପାରିବା, ତାକୁ ଗୋଟେ ହିଁ କେବଳ ରାସ୍ତା। ଆମେ ସମଦୂରତା ମେଣ୍ଟେନ୍ କଲେ ଏହାର ପ୍ରତିକାର ଆମେ କରିପାରିବୁ। ଏତିକି ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଘରୁ କେହି ବାହାରକୁ ବାହାରନ୍ତୁ ନାହିଁ। ଯଦି ଦରକାର ପଡ଼ିଲା, ତାହେଲେ କିଛି ଆବଶ୍ୟକ ପଡ଼ିଲେ ଆମେ ବାହାରକୁ ଯିବା, ନହେଲେ ଘରେ ଆମେ ସମସ୍ତେ ରହିବା। ଏହା ହିଁ ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛି। ଆଚ୍ଛା, ମୟୂରଭଞ୍ଜବାସୀକୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ମୟୂରଭଞ୍ଜ ବାସୀଙ୍କୁ ମୁଁ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ଆମେ ଆବଶ୍ୟକ ସ୍ଥଳେ ମାର୍କେଟକୁ ବାହାରିବା, ନହେଲେ ଘରେ କିନ୍ତୁ ରହିବା। ସବୁବେଳେ ଆମେ ହାତକୁ ସଫା କରିବା, ସାନିଟାଇଜେସନ ଦ୍ୱାରା ହାତକୁ ସବୁବେଳେ ସଫା କରିବା ଆଉ ମାସ୍କ ପିନ୍ଧିକି ରହିବା, ସମଦୂରତା ମେଣ୍ଟେନ୍ ରଖିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।